ଶୁଣିବେ ମୁଁ ତ କାଗଜ ଗୁଡା ଖାଇଲି ଇଏ ଭିକ ମାଗୁଛି ଚାଉଳ ମାଡ ଏକ୍ସକ୍ୟୁଜ ମି ଭାଉଜ ନମସ୍କାର ନମସ୍କାର ଭାଉଜ ଘର କିଣିବ ନାଇଁ ନାଇଁ ଆମର କାହିଁ ଏତେ କାଦ ଭଡା ମିଳୁନି actually ଭାଉଜ any vacancy for your house in for us ବ୍ୟାଚଲର no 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 we are family ଆସିବେ ଚାବି ବି ନେଇକି ଆସିବେ ଫାଇନାଲ ତ ହେଲା ବାଡ ଦେଖୁ ବାଡା ଭାଉଜ ଖୋଲ ଭାଉଜ ଏରା ନା ଆସିବେ